ସାଳନ୍ଦୀ ନଦୀ ଉପରେ 3 ବର୍ଷ ତଳେ ନିର୍ମିତ ଏହି ସେତୁକୁ ନିଜର ପେନ୍ସନ୍ ଟଙ୍କାରେ ତିଆରି କରି ଚର୍ଚ୍ଚାକୁ ଆସିଥିଲେ କାନପୁର ଗାଁର ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ଗଙ୍ଗାଧର ରାଉତ। ସେତୁ ତିଆରି କରି ଲୋକଙ୍କ ଜୀବିକା ଓ ଯାତାୟାତକୁ କରିଥିଲେ ସହଜ, ଫଳରେ ନଦୀ ଏପଟର ଲୋକେ ସେପଟରେ ଥିବା ଜମି ଓ ତୋଟାକୁ ଆଉ ପାଣିରେ ପଶି ଯିବାକୁ ପଡ଼ିଲାନି। ସେତୁ ନିର୍ମାଣ ଫଳରେ ନଦୀର ଉଭୟ ପାର୍ଶ୍ୱରେ ଜୀବନ ଓ ଜୀବିକା ସହଜ ହେଉଥିବା କୁହାଯାଇଛି। ଗାଁର ଜଣେ ମହିଳା କହନ୍ତି, ଏଇଥିପାଇଁ ଗଙ୍ଗାଧର ବାବୁଙ୍କୁ ମୋର ଅଜସ୍ର ଧନ୍ୟବାଦ। ଫୋନ କଲେ ଗଙ୍ଗାଧର ସାର, ଆମର ବହୁତ ଉପକାର ହେଉଛି। ପାଣିରେ ପଶିକି ଯାଉଥିଲୁ, ଆମେ ଶୁଖିଲାରେ ଯାଉଛୁ, ସେ ବହୁତ ଆମର ଉପକାର କରିଛି। ସେତୁ ନିକଟରେ ଯୁଦ୍ଧକାଳୀନ ଭିତ୍ତିରେ ତିଆରି ଚାଲିଛି ସଂଯୋଗ ସଡ଼କ, ବାଲି ବିଛାଯାଇ ପଡ଼ୁଛି କଂକ୍ରିଟ। କାମରେ ମୁତୟନ ହୋଇଛନ୍ତି କେତେକ ଶ୍ରମିକ। କାନପୁରର ଗୋପବନ୍ଧୁ ଗଙ୍ଗାଧର ରାଉତ ନିଜେ କାମ ନିକଟରେ ଉପସ୍ଥିତ ରହି ଅଗ୍ରଗତି ଦେଖୁଛନ୍ତି। ଗ୍ରାମବାସୀଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। କାନପୁରର ବାସିନ୍ଦା ପ୍ରଭୁ ପ୍ରସାଦ ବେହେରା କହନ୍ତି, ଦିନେ ଗାଁରେ ଦୁଃଖ ଥିଲା ଏହି ସାଳନ୍ଦୀ ନଦୀ, ଆଉ ବାପା ଜେଜେବାପା ନଦୀର ପାଣିରେ ପଶି ସେପଟକୁ ଯାଉଥିଲେ। ଏବେ ଗଙ୍ଗାଧର ବାବୁ ଅର୍ଥ ଖର୍ଚ୍ଚ କରି ପୋଲ କଲେ, ଏବେ କରୁଛନ୍ତି ସଂଯୋଗ ସଡ଼କ। ବୃନ୍ଦାବନ ବେହେରା ଓ ଚୈତନ୍ୟ ମହାପାତ୍ର ଗଙ୍ଗାଧରଙ୍କ ବଦାନ୍ୟତାକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଏବେ କୃଷି ଯନ୍ତ୍ରପାତି ନେଇ ନଦୀ ସେପଟକୁ ଯିବାକୁ ସହଜ ହେବ। ନଦୀ ବଢ଼ିଗଲା ପରେ ଆମେ ଯାଇପାରୁନି, ଯିବା ଆସିବା କରିପାରୁନି, ବହୁତ ଦୁର୍ଘଟଣା ଘଟେ, ଆଉ ତେଣୁକରି ଗଙ୍ଗା ଦାଦାଙ୍କ ଉଦ୍ୟମରେ ପୋଲଟି ନିର୍ମାଣ ହୋଇସାରିଛି। ଏବେ କନେକ୍ଟିଂ ରୋଡ଼ ତିଆରି ହେଉଛି, ଯାହାକି କଂକ୍ରିଟ ହୋଇଯିବ। ଆମେ ବହୁତ ଖୁସି, ଆମ ଜମିବାଡ଼ି ଯିବାକୁ ବାପା ବୁଢ଼ାବାପା ମାନେ ବହୁତ ଅସୁବିଧା ହେଉଥିଲେ, ଆମେ ଏବେ ଖୁସି ଅଛୁ ଯେ ଆମେ ଯାଇପାରୁଛୁ ସୁବିଧାରେ। ତାଙ୍କର ପେନ୍ସନ୍ ପଇସାକୁ ସମ୍ପୂର୍ଣ୍ଣ ଭାବରେ ଏଠି ସାରି ଦେଇକି ଯେଉଁ ସେତୁ ନିର୍ମାଣ କଲେ, ତାପରେ ଆମେ ଯାତାୟାତ କରିପାରିଲୁ। ମାତ୍ର ସାଇକେଲଟିଏ ଖଣ୍ଡେ ନେବା ପାଇଁ ହେଲେ ଆମକୁ ଲିଙ୍କ ରାସ୍ତା ନଥିବାରୁ କାନ୍ଧେଇବାକୁ ପଡ଼ୁଥିଲା। ବର୍ତ୍ତମାନ ସିଏ ତାଙ୍କର ପୁଣି ପଇସା ଅର୍ଥ ସଂଗ୍ରହ କରିକି ତାଙ୍କ ପରିବାରଙ୍କଠାରୁ ପୁଣି କିଛି ପଇସା ସଂଗ୍ରହ କରି 5-6 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ବର୍ତ୍ତମାନ ଏଇ ଯେଉଁ କଂକ୍ରିଟ ରୋଡ଼ଟାକୁ ନିର୍ମାଣ କରିବା ପାଇଁ ଯାଉଛନ୍ତି। ତାଙ୍କର ଯେଉଁ ଉକ୍ତି ଥିଲା, ମିଶୁ ମୋର ଦେହ ଏଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏବଂ ସିଏ ବର୍ତ୍ତମାନ ସିଏ ସେଟା ସଫଳ କରିବା ପାଇଁ ଚାହୁଁଛନ୍ତି। ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯାହା ହଉ ଏ ମହାମାନ୍ୟ ଗଙ୍ଗାଧର ରାଉତ ତାଙ୍କର ସୀମିତ ଦରମା ପଇସାରେ ଯେଉଁ ଧର୍ମ କାର୍ଯ୍ୟ କଲେ, ପୋଲଟି ନିର୍ମାଣ କଲେ, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସାଳନ୍ଦୀ ନଦୀ ଉପରେ ନିର୍ମିତ ଏହି ସେତୁଟି ପାଇଁ ଗଙ୍ଗାଧର 18,10,000 ଟଙ୍କା ଖର୍ଚ୍ଚ କରିଥିଲେ। ଏହା 210 ଫୁଟ ଲମ୍ବା ଓ 10 ଫୁଟ ଓସାରର ହୋଇଥିବା ବେଳେ ସମ୍ପ୍ରତି ସଂଯୋଗ ସଡ଼କ ପାଇଁ ଅତିରିକ୍ତ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା 150 ମିଟର ଲମ୍ବା ଓ 14 ଫୁଟ ଓସାରର କଂକ୍ରିଟରେ ନିର୍ମିତ ହେବ। ଏହାର କାମ ଡିସେମ୍ବର 25ରେ ସରିବ ଓ ମୋର 3 ବର୍ଷର ସ୍ୱପ୍ନ ପୂରଣ ହେବ ବୋଲି କହିଛନ୍ତି କାନପୁରର ଏହି ରିୟଲ ହିରୋ ଗଙ୍ଗାଧର। ମୁଁ 3 ବର୍ଷ ତଳେ ଯେଉଁ ପୋଲଟା କରିଥିଲି, ତାର କନେକ୍ଟିଂ ରୋଡ଼ ନଥିଲା। କନେକ୍ଟିଂ ରୋଡ଼ ପାଇଁ ମୁଁ ଯେତେ ସରକାରଙ୍କୁ, ଆମ ଗାଁ ଗ୍ରାମବାସୀମାନେ ସରକାରଙ୍କୁ ଆଉ ଅଫିସରଙ୍କୁ କହିଲେ ସୁଦ୍ଧା ସେମାନେ ଆସିକି ଦେଖିଦେଇ କଲେ ଏଠି କୌଣସି ଉପରେ କନେକ୍ଟିଂ ରୋଡ଼ ହୋଇପାରିବ ନାହିଁ। ତେଣୁ ମୁଁ ମୋ ନିଜ ବୁଦ୍ଧି ବଳରେ କେମିତି କନେକ୍ଟିଂ ରାସ୍ତା ହେବ ତାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଏହାକୁ 150 ମିଟର ଲମ୍ବ, 14 ଫୁଟ ଉସାର କାଲି ଆମର କଂକ୍ରିଟ କମ୍ପ୍ଲିଟ୍ ହୋଇଯିବ। ଏସବୁ ମୋ ପାଖରେ ଅର୍ଥ ନଥିଲା, ମୋର ପୁଅ ଝିଅ ନାତି ନାତୁଣୀମାନେ ମୋତେ ସାହାଯ୍ୟ କଲେ, ପୁଅ ବୋଉ ସେ ନାତିମାନେ ସାହାଯ୍ୟ କଲେ, ଆଉ ବାକି ଯାହା କିଛି ପଇସା ଦେଇକି ମୁଁ ଆକୁ ସମାପ୍ତ କରିବି। ଆସନ୍ତାକାଲି ମୋ ମନ ଭାରି ପ୍ରଫୁଲ୍ଲିତ ଅଛି। ଦିନକୁ ଦିନ ମଣିଷର ସ୍ୱାର୍ଥପରତାକୁ ନେଇ ଏକାଧିକ ଘଟଣା ସାମ୍ନାକୁ ଆସୁଥିବା ବେଳେ ଗଙ୍ଗାଧରଙ୍କ ଏଭଳି ବଦାନ୍ୟତା ଏକ ପ୍ରେରଣାଦାୟୀ କାହାଣୀ ରହିଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।